ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ରଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସନ 2019 ମସିହା ନଭେମ୍ବର ମାସ 9 ତାରିଖ ଶନିବାର, ଓଡ଼ିଆରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଆଜି ମହାପ୍ରଭୁଙ୍କର ବାଙ୍କଚୂଡ଼ା ବାମନ ବେଶ, ତୁଳସୀ ବିବାହ ମହୋତ୍ସବ, ଶ୍ରୀ ଗରୁଡ଼ ଉତ୍ଥାପନ। ବୃଷ, ସିଂହ, କନ୍ୟା ରାଶିର ଘାତବାର। ଆଜିର ଦିନରେ ପୋଇ ଖାଇବା ମନା। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ଶୁଭାଶୁଭ। ଆସନ୍ତୁ ଦେଖିବା ଦୈନିକ ରାଶିଫଳ ସମ୍ପର୍କରେ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଘ୍ନ, କଳହ, ସମ୍ମାନ ନଷ୍ଟ, ଅନାବଶ୍ୟକ ବ୍ୟୟ, ଅର୍ଥହାନି। ପ୍ରତିକାର ସ୍ୱରୂପ ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଉତ୍ତମ ସ୍ୱାସ୍ଥ୍ୟ, ବୈବାହିକ ଜୀବନରେ ଶାନ୍ତି, ମାନସିକ ଶାନ୍ତି, ସମ୍ମାନ ଲାଭ, ଶତ୍ରୁ ଉପରେ ବିଜୟ। ପ୍ରତିକାର ସ୍ୱରୂପ ପିତାମାତାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଳସ୍ୟ, ଈର୍ଷା, ବ୍ୟୟ, ଦୁର୍ଘଟଣା, ବନ୍ଧୁବାନ୍ଧବଙ୍କ ସହିତ ମନମାଳିନ୍ୟ। ପ୍ରତିକାର ସ୍ୱରୂପ ନିଶା ଦ୍ରବ୍ୟ, ଆମିଷ ସେବନ କରନ୍ତୁ ନାହିଁ। ପରବର୍ତ୍ତୀ ରାଶି କର୍କଟ ରାଶି। ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ସମ୍ବନ୍ଧ, ଅର୍ଥ ଲାଭ, ସମ୍ପତ୍ତି ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି, ବିବାହ ଯୋଗ। ପ୍ରତିକାର ସ୍ୱରୂପ ମାଗଣାରେ କୌଣସି ଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ। ପରବର୍ତ୍ତୀ ରାଶି ସିଂହ ରାଶି। ସମ୍ମାନ ବୃଦ୍ଧି, ସଫଳତା, ସୁଖ, ପାରିବାରିକ ଶାନ୍ତି, କାର୍ଯ୍ୟକ୍ଷେତ୍ରରେ ସଫଳତା, ଉପହାର ପ୍ରାପ୍ତି, ଘରୋଇ ସୁଖ ସୁବିଧା ପ୍ରାପ୍ତି, ଲକ୍ଷ୍ୟ ପ୍ରାପ୍ତି। ପ୍ରତିକାର ସ୍ୱରୂପ ପିତାମାତାଙ୍କ ଆଜ୍ଞାକୁ ପାଳନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। ଅପ୍ରତ୍ୟାଶିତ ବ୍ୟୟ, ଅର୍ଥହାନି ଜନିତ ଭୟ, ମାନସିକ ଅଶାନ୍ତି, ଶୟନରେ ଅସୁବିଧା, ଆଳସ୍ୟ, ସମ୍ମାନ ହାନି ଇତ୍ୟାଦିର ସମ୍ଭାବନା। ପ୍ରତିକାର ସ୍ୱରୂପ ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ଶତ୍ରୁ ବୃଦ୍ଧି, ଅର୍ଥ ହାନି, ସ୍ୱାସ୍ଥ୍ୟରେ ଅବନତି, କଳହ, ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆର୍ଥିକ ସମସ୍ୟା ଇତ୍ୟାଦିର ସମ୍ଭାବନା। ପ୍ରତିକାର ସ୍ୱରୂପ ଗୁରୁଜନଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ସୁଖାଦ୍ୟ, ସୁବସ୍ତ୍ର ପ୍ରାପ୍ତି, ଯାନବାହନ ପ୍ରାପ୍ତି, ଆନନ୍ଦଦାୟକ ଭ୍ରମଣ, ବିଘ୍ନ ନାଶ ଓ ସର୍ବକ୍ଷେତ୍ରରେ ସଫଳତା ଇତ୍ୟାଦିର ସମ୍ଭାବନା। ପ୍ରତିକାର ସ୍ୱରୂପ ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଶତ୍ରୁ ଉପରେ ବିଜୟ, ଉତ୍ତମ ସ୍ୱାସ୍ଥ୍ୟ, ଅର୍ଥ ଲାଭ, ପାରିବାରିକ ଶାନ୍ତି, ମାନସିକ ଶାନ୍ତି ଇତ୍ୟାଦିର ସମ୍ଭାବନା। ପ୍ରତିକାର ସ୍ୱରୂପ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ସ୍ୱାସ୍ଥ୍ୟ ହାନି, ପାଚନଜନିତ ରୋଗ, ଅନାବଶ୍ୟକ ଭ୍ରମଣ, ଅର୍ଥ ହାନି, ସମ୍ମାନ ହାନି, ଦାରିଦ୍ର୍ୟ। ପ୍ରତିକାର ସ୍ୱରୂପ ମାଗଣାରେ କୌଣସି ଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଭୟ, ଅର୍ଥ ହାନି, ପାରିବାରିକ ଅଶାନ୍ତି, ରୋଗ, ସନ୍ଦେହ ଇତ୍ୟାଦିର ସମ୍ଭାବନା। ପ୍ରତିକାର ସ୍ୱରୂପ କେଶର, ହଳଦୀ, ଚନ୍ଦନ ମଥାରେ ତିଳକ କରି ମାରନ୍ତୁ। ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି। ଅର୍ଥ ଲାଭ, ବନ୍ଧୁତା ସ୍ଥାପନ, ଶତ୍ରୁ ଉପରେ ବିଜୟ, ବନ୍ଧୁଙ୍କ ଠାରୁ ଧନ ପ୍ରାପ୍ତି ଇତ୍ୟାଦିର ସମ୍ଭାବନା। ପ୍ରତିକାର ସ୍ୱରୂପ ଅସହାୟଙ୍କୁ ଭୋଜନ କିଛି ଦାନ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ଦୈନିକ ରାଶିଫଳ। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ରହୁଛି,